କ୍ରିକେଟ ଦୁନିଆ ଆସିଲା ଏକ ବଡ଼ ଖବର। ଅଗଷ୍ଟ 5 ତାରିଖରୁ 50 ଓଭର ବିଶ୍ୱକପ ଟୁର୍ଣ୍ଣାମେଣ୍ଟ ଭାରତ ମାଟିରେ ଅନୁଷ୍ଠିତ ହେଉଥିବା ବେଳେ ଏହା ପୂର୍ବରୁ ବିସିସିଆଇ ନୂତନ ଭାରତୀୟ ଦଳ ଘୋଷଣା କରିଥିବା ବେଳେ ଭାରତୀୟ ଦଳର ସମସ୍ତ ଖେଳାଳି ଅଧିନାୟକ ରୋହିତ ଶର୍ମାଙ୍କ ନେତୃତ୍ୱରେ ମୋବାଇଲ ଷ୍ଟାଡିୟମରେ ପହଞ୍ଚି ନିଜର ଅଭ୍ୟାସ ଜାରି ରଖିଥିବା ବେଳେ ଆଜି ଭାରତ ଇଂଲଣ୍ଡ ମଧ୍ୟରେ ୱାର୍ମଅପ୍ ଦିନିକିଆ ମ୍ୟାଚ୍ ଖେଳାଯାଉଥିଲା। ଆୟର୍ଲାଣ୍ଡ ବିପକ୍ଷ ଭାରତୀୟ ଦଳ ପ୍ରଥମ ଇନିଂସରେ ବ୍ୟାଟିଂ କରିବାକୁ ମଇଦାନକୁ ଓହ୍ଲିଥିଲେ ଅଧିନାୟକ ରୋହିତ ଶର୍ମା ସୁମନ ଗିଲ୍। ହଠାତ୍ ଆଉଟ୍ ହୋଇଥିଲେ ରୋହିତ ଶର୍ମା ସୁମନ ଗିଲ୍। 4 ନମ୍ବରରେ ବ୍ୟାଟିଂ କରିବାକୁ ଆସିଥିଲେ ସୂର୍ଯ୍ୟକୁମାର ୟାଦବ। ସୂର୍ଯ୍ୟକୁମାର ୟାଦବ ମଇଦାନର ଚତୁଃପାର୍ଶ୍ୱରେ ଛକା ଚୌକାର ବର୍ଷା କରି ନୂଆ ବିସ୍ଫୋରକ ରେକର୍ଡ ସ୍ଥାପନ କରିଥିଲେ। ସୂର୍ଯ୍ୟକୁମାର ୟାଦବ ଏହି ମ୍ୟାଚରେ 11ଟି ବିଶାଳ ଛକା ନୂଆ ବିସ୍ଫୋରକ ରେକର୍ଡ ସ୍ଥାପନ କରିଥିଲେ। ଏହି ମ୍ୟାଚରେ 122 ରନ୍ ଏକ ଶତକ ଇନିଂସ ଖେଳି ବିଶ୍ୱକପ ପୂର୍ବରୁ ବିସ୍ଫୋରକ ବ୍ୟାଟିଂ ଦେଖି କ୍ରିକେଟ କିପର ବ୍ୟାଟ୍ସମ୍ୟାନ MS ଧୋନି ବଡ଼ ବହୁମତି ଦେଇଥିଲେ। ସୂର୍ଯ୍ୟକୁମାର ୟାଦବଙ୍କ ବିପକ୍ଷ ଏହି ମ୍ୟାଚରେ ମାତ୍ର 78 ବଲରେ 11ଟି ବିଶାଳ ଛକା ଏବଂ 5ଟି ଚୌକା ସହ 122 ରନ୍ ଶତକ ଇନିଂସ ଖେଳିଥିବା ବେଳେ ଭାରତୀୟ ଦଳ ସୂର୍ଯ୍ୟକୁମାରଙ୍କ ବିସ୍ଫୋରକ ବ୍ୟାଟିଂ ଦେଖି ଭାରତୀୟ ଦଳ ସ୍କୋର 324 ରନରେ ସଂଗ୍ରହ ହୋଇଥିଲା। ଭାରତ ଇଂଲଣ୍ଡ